କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ବରଗଡ଼ ସହିଲାନେ ଆୟୋଜିତ ବଢ଼େଟି ଚାଷୀ ସମାବେଶରେ ଚାଷୀଙ୍କୁ ଇନପୁଟ ସହାୟତା ଦେଇଛନ୍ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଧାନ ଚାଷୀଙ୍କୁ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଇନପୁଟ ସହାୟତା ଟଙ୍କା ଦେବାର ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ। ଇଚ୍ଛାପାଲିନେ ପହଞ୍ଚି ରାଇଜର ଚାଷୀଙ୍କର ଇଚ୍ଛା ପୂରା କରିଛି ଆମର ସରକାର। ନିର୍ବାଚନ ଘୋଷଣାପତ୍ରଟି ଦେଇଥିବାର ପ୍ରତିଶ୍ରୁତି ଆମେ ରଖିଛୁ। ପୁରୁଣା ବିଜେଡ଼ି ସରକାର ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ଠକିଥିଲା। ପ୍ରତିଶ୍ରୁତି ଦେବାର 6 ମାସ ଭିତରେ ଆମେ ଆମର ପ୍ରତିଶ୍ରୁତି ପୂରା କରିଛୁ। ଆମର ସରକାର ମିଛ ସରକାର ନାହିଁ, ସେ ଯାହା କହିଛି ସେଟା କରିଛି। ଦଲାଲି ଅଟକାବା ଲାଗି ଆମର ସରକାର ସବୁବେଳେ ପ୍ରସ୍ତୁତ। ସୁତର ବାତରଠି କେନ୍ତା ଧାନ ସଂଗ୍ରହ ହେବା ସବୁ ପ୍ରକାରର ଚେଷ୍ଟା କରାଯାଇଛି। ବାହାରୁ ଯେନ୍ତା ଧାନ ପଶିନେପାରେ ସେଥିଲାଗି ଏନଫୋର୍ସମେଣ୍ଟ ଟିମ୍ ଭିଲ୍ ବନା ହେଇଛି। ଭାଷଣରେ ବରଗଡ଼ ମାଟିର ପବିତ୍ରତାକେ ନେଇ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ହେଉଛେ ବରପୁତ୍ର ଆର୍ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଇଟ୍। ସ୍ୱାଧୀନତା ସଂଗ୍ରାମୀ ମାଧ ସିଂଙ୍କୁ ମନେ ପକାଇକି ଶ୍ରଦ୍ଧାଞ୍ଜଳି ଜଣାଲେ ମୁଖ୍ୟମନ୍ତ୍ରୀ। ଆଜି ଆପଣମାନଙ୍କର ସରକାର ଆପଣମାନଙ୍କୁ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର କଠୋର ପରିଶ୍ରମର ପ୍ରକୃତ ମୂଲ୍ୟ ପ୍ରଦାନ କରିବାକୁ ସୁଦୂର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆସିକି ଆଜି ଇଏ ବରଗଡ଼ର ସହେଲାଠାରେ ଆଜି ସରକାର ନିଜେ ପହଞ୍ଚିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇ ଏବଂ ଆମ ସରକାରର ପ୍ରତିଶ୍ରୁତି ପାଳନ କରି MSP ବାବଦକୁ ଦିଆଯାଉଥିବା 2300 ଟଙ୍କା ସହ ଇନପୁଟ ସହାୟତା ବାବଦରେ ଅଧିକ 800 ଟଙ୍କା ପ୍ରଦାନର ଶୁଭାରମ୍ଭ କରି ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ଏ କାର୍ଯ୍ୟକ୍ରମ ଏହି ପବିତ୍ର ମାଟି ବରଗଡ଼ ଜିଲ୍ଲାର ସହେଲାଠାରୁ ଆରମ୍ଭ କରିବାର ମୁଖ୍ୟତଃ 2 ଉଦ୍ଦେଶ୍ୟ ଅଛି। ପ୍ରଥମଟି ହେଉଛି ଏଠାରେ ଆମ ସଭିଙ୍କର ଅର୍ଣ୍ଣଦାତା ହେଉଛନ୍ତି ଚାଷୀ ଆପଣମାନେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଅର୍ଣ୍ଣଦାତା ହିସାବରେ ଆଜି ଆପଣମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ ଏ ଅର୍ଣ୍ଣଦାତା ଚାଷୀଙ୍କୁ 2016 ମସିହାରେ ପ୍ରତାରଣାର ପ୍ରତିଶ୍ରୁତି ଦିଆଯାଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଇଣ୍ଟାଲ ପିଛା 100 ଟଙ୍କା ଚାଷୀଙ୍କୁ ବୋନସ ଦେବା ପାଇଁ ମିଛ ପ୍ରତିଶ୍ରୁତି ଦେଇଥିଲେ। ସେ ମିଛ ପ୍ରତିଶ୍ରୁତି ଓ ପ୍ରତାରଣାର ଉଚିତ ଜବାବ ସ୍ୱରୂପ ମୁଁ ଆପଣମାନଙ୍କର ପାଖକୁ ଆସି ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ତାର ଘୋଷଣାପତ୍ରରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀଙ୍କୁ ସଶକ୍ତକରଣ କରିବା ପାଇଁ କୁଇଣ୍ଟାଲ ପିଛା 800 ଟଙ୍କାରୁ ଅଧିକ ଇନପୁଟ ଆସିଷ୍ଟାଣ୍ଟ ଇନପୁଟ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଉ ଆପଣମାନେ ସମସ୍ତେ ଆଜି ଅନୁଭବ କରୁଥିବେ ଏଇ ସରକାର କଥାରେ ବିଶ୍ୱାସ ନାହିଁ ରଖେ, କରି କରି ଦେଖାଇବାରେ ବିଶ୍ୱାସ କରେ ଏବଂ ଆପଣଙ୍କୁ ଯେଉଁ କଥା ଦେଇଥିଲୁ ସେ କଥାକୁ ଆଜି କରି କରି ଆପଣଙ୍କୁ ଦେଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝି ଆସିଛନ୍। ମୁଁ ଏଇଠି ଉପସ୍ଥିତ ସମସ୍ତ ଚାଷୀମାନଙ୍କୁ ଗୋଟେ ମାତ୍ର ଅନୁରୋଧ କରିବା ପାଇଁ ଚାହୁଁଛି। କିଛି ଲୋକ ବୁଲୁଛନ୍, ଚାଷୀମାନଙ୍କୁ ଉତ୍ତେଜିତ କରୁଛନ୍, ଆନ୍ଦୋଳନ କରିବା ପାଇଁ ରାଜରାସ୍ତା ପାଇଁ କେ ଉତରିବା ପାଇଁ କହୁଛନ୍। ତାଙ୍କ କଥାଟି ପଡ଼ିଲେ ଆପଣ କ୍ଷତିରେ ପଡ଼ିବେ। ପଦମପୁର ବାଇ ଇଲେକ୍ସନ୍ ସମୟରେ ବି ସେମାନେ ଆପଣମାନଙ୍କୁ ବିଭ୍ରାଟ ସୃଷ୍ଟି କରି କରି ଆପଣ ସେ ସମୟରେ ପ୍ରଦୀପ ପୁରୋହିତକୁ ବିରୋଧ କରି କରି ଅନ୍ୟ ଆଡ଼କେ ଭୋଟ ଦେବା ପାଇଁ ସେ ଆପଣଙ୍କୁ କହିଥିଲେ। ସେମାନେ ଆପଣଙ୍କର ଚିନ୍ତା ନାହିଁ କରବାର, ସେମାନେ ତାଙ୍କର ସଂସ୍ଥାକୁ କେମିତି କରି ବଚାଇ କରି ରଖିବେ ତାର ଚିନ୍ତା କରୁଛନ୍। ମୁଁ ଏଠି ସ୍ପଷ୍ଟ ହିସାବରେ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ସରକାର ଲୋକଙ୍କର ସାଙ୍ଗରେ ଅଛି, ବ୍ୟକ୍ତି ସାଙ୍ଗରେ ନାହିଁ।
एवं लोकंकर सुविधा करिबा पाई मोहन माझी सरकार सबु कार्य करब। व्यक्ति जे आईन निजर हाथ को नेब, जो कथा पूर्वतन मुख्यमंत्री कहुतले आईन तार बाटे जीव, से बाटे तांकु आमे आईन रे बांधी दमु। जदि आपणको आम वीडियो टी भल लगिला तेबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।